ନମସ୍କାର ଦର୍ଶକ ବନ୍ଧୁ। ମହିଳା ଟି-20 ୱାର୍ଲଡ଼ କପ୍ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଇଣ୍ଡିଆ 7 ୱିକେଟ୍ରେ ବିଜୟ ପ୍ରାପ୍ତ କରିଛି। ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏବଂ ଏହି ମ୍ୟାଚ୍ରେ ସର୍ବାଧିକ ରନ୍ ଜେମିମା ରଡ୍ରିଗ୍ସ ବନେଇଛନ୍ତି ଏବଂ ସର୍ବାଧିକ ୱିକେଟ୍ ଦୀପ୍ତି ଶର୍ମା ଦୁଇଟି ଏବଂ ରାଧା ଯାଦବ ଦୁଇଟି ନେଇଛନ୍ତି। ପାକିସ୍ତାନ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 149 ରନ୍ ସଂଗ୍ରହ କରିଥିଲା 4 ୱିକେଟ୍ ବିନିମୟରେ ଏବଂ 149 ରନ୍କୁ ପିଛା କରି ଭାରତ 3 ୱିକେଟ୍ ବିନିମୟରେ 151 ରନ୍ ସଂଗ୍ରହ କରି ବିଜୟ ପ୍ରାପ୍ତ କରିଛି ଏବଂ 7 ୱିକେଟ୍ରେ ବିଜୟ ପ୍ରାପ୍ତ କରିଛି। ଏହା ଏକ ବହୁତ ବଡ଼ ବିଜୟ। ଏହା ସହିତ ଭାରତ ପୁଣି ଥରେ ଇତିହାସ ରଚିଛି ଏବଂ ପାକିସ୍ତାନକୁ ପୁଣି ଥରେ ବିଶ୍ୱକପ୍ର ମ୍ୟାଚ୍ରେ ହାରର ସାମ୍ନା କରିବାକୁ ପଡ଼ିଛି ଭାରତ ଠାରୁ। ଏହା ଏକ ରୋମାଞ୍ଚକର ମ୍ୟାଚ୍, ବହୁତ ସୁନ୍ଦର ମ୍ୟାଚ୍ ଥିଲା, ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଏବଂ ଏହି ମ୍ୟାଚ୍ ସହିତ ଭାରତ ତା'ର ପ୍ରଥମ ବିଜୟ ହାସଲ କରିଛି ଟି-20 ବିଶ୍ୱକପ୍ରେ। ପାକିସ୍ତାନର ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ହାରକୁ ପ୍ରାପ୍ତ କରିଛନ୍ତି। ତେବେ ଏହିପରି ଇନଫର୍ମେସନ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।